ସମସ୍ତଙ୍କୁ ନମସ୍କାର। ଆଜି କିଛି ଦେଖିବା କିଛି ଜିକେ ଯେଉଁଟାକି ଫାଷ୍ଟ ଇନ୍ ଦ ୱାର୍ଲ୍ଡ। ଦେଖନ୍ତୁ ଫାଷ୍ଟ ଇନ୍ ଦ ୱାର୍ଲ୍ଡ, ଫାଷ୍ଟ ରେଡ଼ିଓ ଟେଲିସ୍କୋପ୍ ସାଟେଲାଇଟ୍ ଲଞ୍ଚ ଇନ୍ ଟୁ ସ୍ପେସ୍ ହଲ୍କ ଜାପାନର। ନେକ୍ସଟ ସେକେଣ୍ଡ ଥାର୍ଡ ଫୋର୍ଥ ଫିଫ୍ଥ ସିକ୍ସଥ ସେଭେନ୍ଥ ଏଇଥ ନାଇନ୍ଥ ଟେନ୍ଥ ଇଲେଭେନ୍ଥ ଟୁଏଲ୍ଥ ଥାର୍ଟିନ୍ ଫୋର୍ଟିନ୍ ଫିଫ୍ଟିନ୍। ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ, ଏଗୁଡ଼ିକ ମନେ ରଖିଲେ ଆଗକୁ ବହୁତ ସାରା ରିକ୍ରୁଟମେଣ୍ଟ ଆସୁଛି। ସୋ